ଲାଗିକିରି ଯୋଉ ଜଙ୍ଗଲ ଅଛି, ଯୋଉ ଜଙ୍ଗଲ ପଟରେ ମା ତାରିଣୀ ପୂଜା ପାଉଛନ୍ତି, ସେ ଜଙ୍ଗଲର ନାଁ କଣ? ଅଟେଇ ଜଙ୍ଗଲ। ପ୍ରଥମ ପ୍ରଶ୍ନ ଭିତରେ ସେ ଠିକ ଭାବରେ ପ୍ରଦାନ କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆମର କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରଶ୍ନ, ବୈତରଣୀ କେନ୍ଦୁଝର ଜିଲ୍ଲାର ସବୁଠୁ ବଡ଼ ନଦୀ, ମୁଖ୍ୟ ନଦୀ, ତାର ଜନ୍ମସ୍ଥାନ ବା ଉତ୍ପତ୍ତି ସ୍ଥଳ କେଉଁ ଜାଗାରୁ? ବହୁତ ବଢ଼ିଆ। ଆନନ୍ଦପୁରର ମୃତ୍ୟୁଞ୍ଜୟ ନାୟକ ଦୁଇଟି ପ୍ରଶ୍ନର ଉତ୍ତର ସେ ଦେଇସାରିଛନ୍ତି। ତାଙ୍କୁ ମା ତାରିଣୀଙ୍କର ଫଟୋ, ମା ତାରିଣୀଙ୍କର ପାର୍ଶ୍ୱ ପତ୍ରିକା ଏବଂ ପ୍ରମାଣପତ୍ରର ବ୍ୟବସ୍ଥା କରାଯାଉଛି ମନ୍ଦିର କାର୍ଯ୍ୟାଳୟ ତରଫରୁ। ତାଙ୍କ ପାଇଁ ବାକି ଅଛି ତୃତୀୟ ପ୍ରଶ୍ନ, ରୂପାର ରକ୍ଷା ଜିତିବା ପାଇଁ ତୃତୀୟ ପ୍ରଶ୍ନ ଆଶା କରିବା। ମା ତାରିଣୀ ତାଙ୍କ କଣ୍ଠରେ ବସନ୍ତୁ, ତୃତୀୟ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସହଜରେ ସେ ଦେବାରେ ସମର୍ଥ ହୁଅନ୍ତୁ। ଆଜିର ଏହି ମହାନ ଶିବପଣା ସଂକ୍ରାନ୍ତି ଅବସରରେ ତାଙ୍କୁ ଏତିକି ଶୁଭେଚ୍ଛା ପ୍ରଦାନ କରିବା ନିକଟରେ ଏତିକି ପ୍ରାର୍ଥନା କରୁଛୁ। କାର୍ଯ୍ୟକ୍ରମର ତୃତୀୟ ପ୍ରଶ୍ନ ପଚାରିବା ପୂର୍ବରୁ ମା ତାରିଣୀ ଠାକୁରାଣୀ ଟେମ୍ପଲ ଟ୍ରଷ୍ଟ ତରଫରୁ ପ୍ରଦାନ କରାଯାଉଛି ତାଙ୍କୁ ପ୍ରମାଣପତ୍ର। ଆଜିର ଭାଗ୍ୟଶାଳୀ ବିଜେତା ସେ ହେଇସାରିଥିବାରୁ ରୂପା କପେଟ ଜିତିବା ପାଇଁ ଲାଷ୍ଟ କ୍ୱେଶ୍ଚିନ୍, ମା ତାରିଣୀଙ୍କୁ ମନେ ମନେ ପୁରା ଭକ୍ତିରେ ଡାକ,